सुप्रभात पिलामाने, आजिरो ही साहित्य शिक्षण कार्य को मुँ तुम मानक स्वागत जनाऊँगी। अच्छा पिलामाने कहिले देखी तुम्हें निश्चय मंदिर जाऊ मंदिर को आम कौन सब नहीं जाए था नड़िया कदमी धूप दीप फूल नैवेद्य इत्यादि नहीं आम मंदिर को जाऊ। अच्छा पिलामाने तुम्हें किसी फुलर नाम जान कहीपर हाँ हाँ निश्चित जान कह कह हाँ टगर मल्ली मंदार सेवती जुई मंदिर आम मंदिर जाता। अच्छा पिलामाने ठाकुर सेवा व्यतीत फूल फूल अन्य के काम लगे ठाकुर सेवा व्यतीत फूल को आम बाहर व्यवहार करमंत्रण देलाबेले सभा समिति व्यवहार करदि बहु कार्य फूल आम उपकार आसी था। अच्छा पिलामाने एथर फूल विषय तो बहुत किसी तुम अल्प टिके धारणा पाइल एथर आम फूल प्रसंग टी पढ़ा फूल प्रसंगर कवि होती पंडित श्री मृत्युंजय रथ पिता नाम दामोदर रथ माता नाम कमला देवी पंडित श्री मृत्युंजय रथ 1882 मसीहा मे मस 14 तारीख से जन्मग्रहण करते से विक्रमवर्षी मुद्रा राक्षस मृच्छकटिका बेणी संहार इत्यादि पुस्तक नाटक रचना करते पुस्तक मध्य से कर्मजोगी गौरी शंकर सारला रचित सरल ओडिया अभियान सुखबोध व्याकरण इत्यादि से पुस्तक रचना करते। अच्छा पिलामाने एथर आम कविता को आवृत्ति करिबा पर्वते
ବନ ପବନେ ଫୁଲ ଗନ୍ଧରେ ଫୁଲ କହୁଛି ମୁଁ କେଉଁଠି କେଉଁଠି ରହୁଛି ନା ସ୍ଥଳ ଭାଗରେ ବି ମୁଁ ପାଏ ଜଳ ଭାଗରେ ବି ମୁଁ ଥାଏ ପର୍ବତ ଘାଟରେ ବି ଥାଏ ଓ କନ୍ଦର ମଧ୍ୟରେ ମଧ୍ୟ ମୁଁ ଥାଏ ବନ ଉପବନ ବଗିଚା ଇତ୍ୟାଦିରେ ମଧ୍ୟ ତୁମେ ମୋତେ ପାଇବ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ ସଞ୍ଜସ କାଳରେ ମୁଁ ଫୁଟି ବାସେ ଆଉ ଫୁଲ କ'ଣ କହୁଛି ଫୁଟିଲେ ନା ସେ କୁଞ୍ଜରେ ଅର୍ଥାତ୍ ବନରେ ଉପବନରେ ବଗିଚା ଇତ୍ୟାଦିରେ ଫୁଲ ଥାଏ ଫୁଲର ବାସ୍ନା ଫୁଲର ବାସ୍ନାରେ ଚତୁର୍ଦିଗ ମହକି ଉଠିଥାଏ ସେ କ'ଣ କହୁଛି ନା ସଞ୍ଜ ସକାଳରେ ସେ ଫୁଟି ବାସେ ଫୁଲର ଫୁଟିବା ସମୟ ପିଲାମାନେ ଆମେ ସାଧାରଣତଃ ଜାଣିଥାଉ ଯେ ସଞ୍ଜବେଳେ ଫୁଲ ଫୁଟିଥାଏ ସକାଳେ ବି ଫୁଟିଥାଏ ସେହି ଫୁଲକୁ ନେଇ ଆମେ ଠାକୁରଙ୍କ ଚରଣରେ ଅର୍ପଣ କରିଥାଉ ଆଚ୍ଛା ପିଲାମାନେ ଏଥର ଆମେ କିଛି ପ୍ରତିଶବ୍ଦ ଜାଣିବା ତୁମେମାନେ କିଛି ପଦ କୁହ ଯାହାକି ପ୍ରତିଶବ୍ଦ ମୁଁ ଏଠାରେ ଲେଖିଦେବି ତୁମେ ଖାତାରେ ଲେଖିବ ଗଛ ବୃକ୍ଷ ପାଦପ ଦ୍ରୁମ ଫୁଲ ପୁଷ୍ପ ସୁମନ କୁସୁମ ପର୍ବତ ଗିରି ଶୈଳ ଅଚଳ ଜଳ ନୀଳ ଶରୀର ପାଣି ବନ ବଣ ଜଙ୍ଗଲ କାନନ ଉପବନ ବଗିଚା ଉଦ୍ୟାନ ବାଟିକା ସଞ୍ଜ ସନ୍ଧ୍ୟା ସାୟ ନିଶାମୁଖ ସକାଳ ଉଷା ପ୍ରତ୍ୟୁଷ ପ୍ରାତଃ ଷ୍ଟାର୍ଟ ଆଚ୍ଛା ପିଲାମାନେ ଆମେ ଦେଖୁ କବିତାଟି ପଢ଼ିଲେ ସେହି କବିତାର ପାଦ ପୂରଣ କିଛି ଉକ୍ତି ପଙ୍କ୍ତି ଲେଖାଯାଇଛି ତାର ପାଦ ପୂରଣ ଆମେ କରିବା ଶାଗ ଶିଉଳିରେ ବେଶ ମୁଁ ଥାଏ ପର୍ବତେ ବେଶ ବେଶ ଫୁଳ କନ୍ଦରେ କହିଲେ ଦେଖି ପିଲେ ଶାଗ ଶିଉଳିରେ ଏଠି କ'ଣ ଲେଖାଯିବ ହଁ ହଁ ଠିକ ଉତ୍ତର ଶାଗ ଶିଉଳିରେ ଘାସ ଫୁଡ଼ାରେ ଘାସ ଫୁଡ଼ାରେ ମୁଠାଏ ପର୍ବତେ କ'ଣ ଲେଖିବ କହିଲ ମୁଠାଏ ପର୍ବତେ ହଁ ହଁ ଫୁଳ ମୁଠାଏ ପର୍ବତେ ଜଳସ୍ଥଳରେ ମୁଠାଏ ପର୍ବତେ ଜଳସ୍ଥଳରେ ଆଚ୍ଛା ପିଲାମାନେ ଏଇଟା କ'ଣ ଲେଖିବା ଯେ ବେଶ ଫୁଳ କନ୍ଦରେ କହିଲ ତ କ'ଣ ଲେଖିବା ବେଶ ଫୁଳ କନ୍ଦରେ ବନେ ଉପବନେ ଫୁଳ କନ୍ଦରେ ହଁ ଠିକ ଉତ୍ତର ବନେ ଉପବନେ ବନେ ଉପବନେ ଫୁଳ କନ୍ଦରେ ଏଥର ପାଦ ପୂରଣ ଆମର ସରିଯାଇଛି ପିଲାମାନେ ଏଥର ମୁଁ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦେବି ସେଗୁଡ଼ିକ ତୁମେ ଘରେ କରି ଆଣି ମୋତେ ଦେଖାଇବ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଟିକେ ଧ୍ୟାନ ସହିତ ଶୁଣିବା ଆମେ ଦେଖ କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ ପଦ୍ୟାଂଶଟିକେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଇଛି ଆଶା କରେ ତୁମେ ଏହାର ଠିକ ଉତ୍ତର ଦେଖି ଲେଖି ମୋତେ ଦେଖାଇବ ଫୁଲ କେଉଁ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ ପାଞ୍ଚଟି ଫୁଲର ନାମ ଲେଖ ଫୁଲ କବିତାର କବି କିଏ ଅଟନ୍ତି ଆଜିର ଏହି ଅଧ୍ୟାୟଟି ମୁଁ ଶେଷ କରୁଛି ଆଗାମୀ ଅଧ୍ୟାୟରେ ତୁମେମାନେ ମୋତେ ଏହି ପ୍ରଶ୍ନର ଉତ୍ତର ଲେଖି ଦେଖାଇବ ଧନ୍ୟବାଦ